ନୟାଗଡ଼ ଖଣ୍ଡପଡ଼ା ଖଳିସାହିଠାରେ ମା ମହାମାଇ ଉଭା। ଭଗବାନ ଉଭା ହେଉଥିବାର ସମସ୍ତେ ଜାଣିଛନ୍ତି ବା ଶୁଣିଛନ୍ତି, କିନ୍ତୁ ଏପରି କୋଟା ଜାପି ଉଭା ହେବା ଏବଂ ସବୁକିଛି ସତକଥା କହିପାରୁଥିବା 100 ମାଙ୍କ ଠାରୁ ମାତ୍ର ଗୋଟିଏ ଗୋଟିଏ ଜାଗାରେ ହୋଇଥାଏ। ଦେଖନ୍ତୁ କିପରି ମା ଉଭା ହେଉଛନ୍ତି। ଆଜିକାଲି ଯୁଗରେ ଏହି ସବୁକୁ ଅନ୍ଧବିଶ୍ୱାସ ବୋଲି କୁହାଯାଇଥାଏ। ହେଲେ ବି ସ୍ଥାନୀୟ ଲୋକେ କହୁଛନ୍ତି ମା ଉଭା ହେବା ପୂର୍ବରୁ ଠାକୁରାଣୀଙ୍କର ସ୍ପିରିଟ୍ ଆସିଥାଏ ଏବଂ ତାପରେ ଛାଇ ଶୀତୁଳିଆ ଦେହ ଦେଖି ପ୍ରବେଶ କରିଥାଏ। ତାପରେ ମା ଉଭା ହୁଅନ୍ତି। ଏହା ଯାହା ବି କିଛି କହିଥାନ୍ତି ଏବଂ ଯାହା ବି କିଛି କହିଥାନ୍ତି ସବୁକିଛି ସତ୍ୟ ହୋଇଥାଏ। ସେ ସମୟରେ ଉଭା ହେଉଥିବା ବ୍ୟକ୍ତି ଜଣଙ୍କର କିଛି ବି ଆଗ କଥା ମନେ ପଡ଼ିନଥାଏ ଏବଂ ତା ପାଖରେ 100 ସିଂହର ବଳ ହୋଇଯାଇଥାଏ। ସିଏ ତା ନିଜ ଆୟତରେ ରହିନଥାଏ। ମାଙ୍କର ଦର୍ଶନ କରିବା ପାଇଁ ବହୁ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଥାନ୍ତି। ନିଜର ଦୁଃଖ ସୁଖ ମାଙ୍କ ପାଖରେ ପଚାରିଥାନ୍ତି। ଏହା ମହାମାଇ କେବଳ ଶନିବାର ଦିନ ହୋଇଥାଏ। ଏ ପୂଜାରେ ବିଗ୍ରହ ସୃଷ୍ଟି ନ ହେବା ପାଇଁ ତାଙ୍କ ପାଖେ ପାଖେ ଲୋକେ ଜମା ହୋଇ ରହିଥାନ୍ତି। ମହାମାଇ ଯେକୌଣସି ରୂପରେ ବି ଥାନ୍ତୁ, ଆମେ ଭଗବାନ ବୋଲି ବିଶ୍ୱାସ କରୁ ବା ନ କରୁ, କିନ୍ତୁ ଭଗବାନ ଅଛନ୍ତି। ଆଜିକାଲିକା ଯୁଗରେ, ବୈଜ୍ଞାନିକ ଯୁଗରେ ଭଗବାନଙ୍କୁ ତ ବିଶ୍ୱାସ ଏତେ ଲୋକ କରୁନାହାନ୍ତି। ହେଲେ ବି ଭୂତ ପ୍ରେତଙ୍କୁ ବିଶ୍ୱାସ କରା ହେଉନାହିଁ, ଗୁଣି ଗାରେଡ଼ିକୁ ବିଶ୍ୱାସ କରା ହେଉନାହିଁ। ହେଲେ ବି ମଧ୍ୟ ଏସବୁ ଅଛି, କାରଣ ଏହାକୁ ନେଇକି ସ୍ଥାନୀୟ ଲୋକେ କହିଛନ୍ତି ଯେ ଏସବୁ ସତ୍ୟ। ତ ଆପଣମାନେ କମେଣ୍ଟ ବକ୍ସରେ ଜଣାନ୍ତୁ, ପ୍ରକୃତରେ ମହାମାଇ କିମ୍ବା ଯେକୌଣସି ଦେବାଦେବୀ ଅଛନ୍ତି ନା ନାହାନ୍ତି, ୟେସ୍ ଅର୍ ନୋ। ତ ଏଭଳି ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ଟେ କରିଦିଅନ୍ତୁ ଏବଂ ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ଟେ କରି ଭିଡ଼ିଓଟିକୁ ସେୟାର କରନ୍ତୁ ଲୋକଙ୍କ ସହିତ। ରହୁଛି।